ଯାଜପୁର ଜିଲ୍ଲା ଆନ୍ତର୍ଜାତୀୟ ଧାବିକା ଦୁତି ଚାନ୍ଦ ସମାଜସେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତାଙ୍କ ମାଆଙ୍କର ଆଶୀର୍ବାଦ ନେଇ ଆଜି ମା ମାଲ୍ୟବୁଢ଼ୀ ସ୍ୱେଚ୍ଛାସେବୀ ସଂଗଠନ କରି ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ତାଙ୍କ ଗ୍ରାମ ଗୋପାଳପୁର ଠାରେ ସଫେଇ ଅଭିଯାନ ଆରମ୍ଭ କରିବା ସହିତ ସଂଗଠନ ସଭ୍ୟମାନଙ୍କୁ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦୌଡ଼ରାଣୀ ଦୁତିଚାନ୍ଦଙ୍କ ସହିତ ବରି ଯୁବନେତା ଉମେଶ ଜେନା, ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ମଣ୍ଡଳ ସଭାପତି ମୁକୁନ୍ଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଦୁତିଙ୍କର ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି, ତାହା ସ୍ୱାଗତ ଓ ପ୍ରଶଂସନୀୟ। ଏହି ଉଦ୍ୟମ ଜାରି ରହିଲେ ତାହା ରସୁଲପୁର ନୁହେଁ, ପରବର୍ତ୍ତୀ ସମୟରେ ଯାଜପୁର ଜିଲ୍ଲା ଏବଂ ଓଡ଼ିଶାରେ ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭାବରେ ନିଜର ପରିଚୟ ସୃଷ୍ଟି କରିପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅତିଥିମାନେ ଆଜି ସଂଗଠନର ସଭ୍ୟମାନଙ୍କୁ ପୋଷାକ ବଣ୍ଟନ କରିଥିଲେ। ପ୍ରାରମ୍ଭରେ ସଂଗଠନର ସଭ୍ୟମାନଙ୍କ ପକ୍ଷରୁ ଚାରା ରୋପଣ କରିଥିଲେ। ଏହି ସଂଗଠନର ପ୍ରତିଷ୍ଠାତା ଦୌଡ଼ରାଣୀ ଦୁତିଚାନ୍ଦ ଅଟନ୍ତି। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା। ଦେବଯାନୀ ମହାନ୍ତି ମ୍ୟାଡ଼ାମ ମଧ୍ୟ ଥିଲେ, ସରି, ଦେବଯାନୀ ପ୍ରଧାନ ମ୍ୟାଡ଼ାମ ମଧ୍ୟ ଆସିଥିଲେ ଗେଷ୍ଟରେ। ଆଉ ବହୁତ ଭଲ ଲାଗିଲା। ଆଜି ପ୍ରଥମ ଥର ବୈଠକରେ 100ରୁ ଉର୍ଦ୍ଧ୍ୱ ଆମର ସଦସ୍ୟ ଏକତ୍ରିତ ହେଇକି ଆମର ସମାଜ ପାଇଁ କେମିତି ଭଲ କାମ କରିବୁ ଆଉ ଆମର ପଞ୍ଚାୟତକୁ କେମିତି ସୁରକ୍ଷିତ ରଖିବୁ ଆଉ ସଫା ମାନେ ସଫା ସୁତୁରା କରିକି ଆମେ କେମିତି ପରିଷ୍କାର ରଖିବୁ ଆଉ ଅସହାୟ ବ୍ୟକ୍ତିଙ୍କୁ କେମିତି ଆମେ ସେବା କରିବୁ, ସେବା ମନୋବୃତ୍ତି ନେଇକି ଆମେ ଏଇ ସଂଗଠନଟି ଆରମ୍ଭ କରିଛୁ। ଆଉ ବହୁତ ଭଲ ଲାଗିଲା। ନିହାତି ଭାବେ ଆଗାମୀ ଦିନରେ ଏହି ସଂଗଠନ ଜିଲ୍ଲା ସ୍ତରରେ ମଧ୍ୟ, ରାଜ୍ୟ ସ୍ତରରେ ମଧ୍ୟ କାମ କରିବ। ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଁ ଯୋଉ ଆଶା, ଯୋଉ ଭରସା ନେଇକି ସଂଗଠନଟି ଆରମ୍ଭ କରିଥିଲି, ଆଜି ତାହା ଧୀରେ ଧୀରେ କାର୍ଯ୍ୟକାରୀ ହେଉଛି। ଅନେକ ଲୋକ ମଧ୍ୟ ଏଥିରେ ଜଡ଼ିତ ହେଉଛନ୍ତି। ଆଉ ନିହାତି ଭାବେ ଆମର ଯୋଉ ଥିମ୍ ଅଛି, ପଞ୍ଚାୟତର ଡେଭଲପମେଣ୍ଟ, ବିକାଶ, ଉନ୍ନତି, ତା ଦେହରେ ଆମେ ସଂଗଠନ ଆମର କାମ କରିବ। ବିଭିନ୍ନ ପ୍ରକାର ଐତିହ୍ୟ ଆମର ଯୋଉ ରହୁଛି, ଅଷ୍ଟପ୍ରହରୀ ରହୁଛି ବା ମେଲଣ ରହୁଛି ବା ଜାଗର ରହୁଛି, ବିଭିନ୍ନ ପାରମ୍ପରିକର ଐତିହାସିକ ଯୋଉ ପ୍ରୋଗ୍ରାମ ରହୁଛି, ସେଥିରେ ଆମେ ସଂଗଠନ ସ୍ୱେଚ୍ଛାସେବୀ ହିସାବରେ ପାଣି ବଣ୍ଟନଠୁ ଆରମ୍ଭ କରି ଖାଦ୍ୟ ପୁଡ଼ିଆ ବଣ୍ଟନ ମଧ୍ୟ କରିବେ। ତା ସହିତ ଅସହାୟ ଯୋଉ ବ୍ୟକ୍ତି ରହୁଛନ୍ତି, ମେଡିକାଲ ସୁବିଧା ପାଇପାରୁ, ତାକୁ କିପରି ନିଜ ଘରୁ ମେଡିକାଲକୁ ନେଇକି ତାକୁ ସବୁ ପ୍ରକାର ସୁବିଧା କର, ସେ ସେ କ୍ଷେତ୍ରରେ ମଧ୍ୟ ଆମ ସଂଗଠନ କାମ କରିବ। ବ୍ଲଡ ଡୋନେସନ କାମ, ସଂଗଠନରେ ମଧ୍ୟ ବ୍ଲଡ ଡୋନେସନ ମଧ୍ୟ କ୍ୟାମ୍ପ କରିକି ଅସହାୟ ବ୍ୟକ୍ତିକୁ ବ୍ଲଡ ଦେବାରେ ମଧ୍ୟ ସହଯୋଗ କରିବୁ। ବିଭିନ୍ନ ପ୍ରକାର ଯୋଉ କାମ ରହିଛି, ଆମେ ତା ଦେହରେ ସଂଗଠନ ମାଧ୍ୟମରେ କାମ କରିବୁ। ଆଉ ସବୁବେଳେ ଚେଷ୍ଟା କରିବୁ ଲୋକଙ୍କର ସମସ୍ୟା ପାଖରେ ପହଞ୍ଚିବା ପାଇଁ ଆଉ ସମସ୍ୟାକୁ ସୁଧାରିବା ପାଇଁ। ଆଜି ଆମ ଅଞ୍ଚଳର ଗୌରବ, ଆମ ସମସ୍ତଙ୍କର ଗର୍ବ, ଖାଲି ଭାରତ ନୁହେଁ, ସମଗ୍ର ବିଶ୍ୱର ନିଜର ଖ୍ୟାତି ଅର୍ଜନ କରିଥିବା ଦୌଡ଼ରାଣୀ ଆମର ସାନ ଭଉଣୀ ଦୁତି ଚାନ୍ଦ ଆଜି ଏକ ଯୁବ ସଂଗଠନ, ମାଲାବୁଡ଼ି ଯୁବ ସଂଗଠନ ନାମରେ ଯୋଉ ସଂଗଠନଟି ତିଆରି କରିଛନ୍ତି, ସେ ଆଜି ସେଇ ସଂଗଠନର ସେବା କାର୍ଯ୍ୟକ୍ରମକୁ ଆମକୁ ନିମନ୍ତ୍ରଣ କରିଛନ୍ତି। ତେଣୁ ମୁଁ ତାଙ୍କୁ କୃତଜ୍ଞତା ସହିତ ସାନ ଭଉଣୀକି ଧନ୍ୟବାଦ ଦଉଛି ଯେ କ୍ରୀଡ଼ା କ୍ଷେତ୍ରରେ ଏ ଅଞ୍ଚଳ ପାଇଁ, ଏ ରାଜ୍ୟ ପାଇଁ, ଏ ଜିଲ୍ଲା ପାଇଁ ତଥା ସମଗ୍ର ଭାରତ ବର୍ଷ ପାଇଁ ସେ ଆମକୁ ଯୋଉ ଗୌରବ ଆଣି ଦେଇଥିଲେ, ସେଥିରେ ଆମେ ସମସ୍ତେ ଗୌରବାନ୍ୱିତ, ଧନ୍ୟ ହେଇଥିଲୁ। କିନ୍ତୁ ଆଜି ସେଇ କ୍ରୀଡ଼ା କ୍ଷେତ୍ର ବା କ୍ରୀଡ଼ା ଜଗତକୁ ସମ୍ମାନିତ କରିବା, ଗୌରବାନ୍ୱିତ କରିବା ପରେ ବି ତାଙ୍କର ସମାଜ କଲ୍ୟାଣ ପାଇଁ ଯୋଉ ମାଟି ତାଙ୍କୁ ଏ ପ୍ରତିଭାକୁ ତିଆରି କରିଛି, ଯୋଉ ଅଞ୍ଚଳ ତାଙ୍କୁ ଆଜି ସାରା ସମଗ୍ର ବିଶ୍ୱରେ ପରିଚୟ ଦେଇଛି, ସେଇ ଅଞ୍ଚଳ ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ପାଥେୟ କରି ସେ ଅଞ୍ଚଳବାସୀଙ୍କର ସେବା କିଭଳି ହବ, ଯୋଉ ଅଞ୍ଚଳ ତାଙ୍କୁ ଆଜି ପ୍ରତିଭା ଦେଇଛି, ଯୋଉ ଅଞ୍ଚଳ ଆଜି ଗୌରବ ଦେଇଛି, ଯୋଉ ଅଞ୍ଚଳ ଆଜି ସମ୍ମାନ ଦେଇଛି, ସେଇ ଅଞ୍ଚଳକୁ ଗୌରବାନ୍ୱିତ କରିବା ପାଇଁ, ତାଙ୍କର ସେବା କରିବା ପାଇଁ ସେ ଆଜି ଗୋଡ କାଢିଛନ୍ତି, ପ୍ରୟାସ କରିଛନ୍ତି। ଯୁବକ ମାନଙ୍କୁ ନେଇ ଏକ ଯୁବ ସଂଗଠନ, ମା ମାଲାବୁଡ଼ି ଯୁବ ସଂଗଠନ କରିଛନ୍ତି। ସେଥିପାଇଁ ପୁନର୍ବାର ଜିଲ୍ଲା ତରଫରୁ ମୁଁ ସାନ ଭଉଣୀକି କୃତଜ୍ଞତା ଦଉଛି, ଧନ୍ୟବାଦ ଦଉଛି। ଯୋଉ ଯୁବ ସଂଗଠନ ସେ ତିଆରି କରିଛନ୍ତି ସମାଜ ସେବା ପାଇଁ, ସେ ସେବା ନିଶ୍ଚିନ୍ତ ରୂପେ ସୁଦୂର ପ୍ରସାରୀ ହବ। ସାରା ଭାରତ ନୁହେଁ, ପୁଣି ଆନ୍ତର୍ଜାତିକ ସ୍ତରରେ ସେ ସେବା ପହଞ୍ଚିବାର ସମ୍ଭାବନା ରହିଛି। ତେଣୁ ସେଇ ଛୋଟ ଛୋଟ ଭାଇମାନଙ୍କୁ, ସାନ ଭଉଣୀ ଦୁତି ଚାନ୍ଦକୁ ଆଶୀର୍ବାଦ କରୁଛି, ଶୁଭେଚ୍ଛା ଜଣାଉଛି ଯେ ତାଙ୍କର ଏଇ ଯୋଉ ଭାବନା, ସମାଜ ସେବା କରିବାର ଯୋଉ ଚିନ୍ତାଧାରା, ସମାଜ କଲ୍ୟାଣ ଦିଗରେ ସମର୍ପିତ ହବାର ଯୋଉ କର୍ତ୍ତବ୍ୟ ନିଷ୍ଠା, ନିଶ୍ଚିନ୍ତ ରୂପେ ବଳବତ୍ତ ରହିବ ଏବଂ ଆଗକୁ ଯିବ, ଆହୁରି ସମୃଦ୍ଧି ହବ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।